ସେତେବେଳେ ବିଜୁଳି ଚାଲି ଯାଉଥିଲା ବେଳେ ଆଜି ଭଳି ସୋଲାର ସିଷ୍ଟମ କି ଇନଭର୍ଟରର ସୁବିଧା ନଥିଲା। ତେଣୁ ଗାଁ ଗଣ୍ଡା ସହର ସବୁ ଜାଗାରେ ଏମିତି ଏକ ଲ୍ୟାମ୍ପର ପ୍ରଚଳନ ହେଉଥିଲା। ସେତେବେଳେ ପଇସାର ଅଭାବ ଏତେ ଥିଲା ଯେ ଏଇ ଲ୍ୟାମ୍ପ ଖଣ୍ଡିକ ବି ପ୍ରାୟ ଘରେ ଗୋଟିଏ ଦୁଇଟିରୁ ଅଧିକା ନଥିଲା। ସଞ୍ଜ ହୋଇଗଲେ ଘରେ ଯେଉଁମାନେ ଥାଆନ୍ତି ମାଉସୀମାନେ ସେମାନେ ୟାର କାଚକୁ ସଫା କରୁଥିଲେ, ତାକୁ ଠିକ୍ରେ ତେଲ ଭରୁଥିଲେ। ଭରିସାରି ଗୋଟିଏ ଲ୍ୟାମ୍ପକୁ ସେମାନେ ଘର କାମରେ ବ୍ୟବହାର କରୁଥିଲେ। ଆଉ ଗୋଟିଏ ଲ୍ୟାମ୍ପକୁ ଆମକୁ ଦିଆଯାଉଥିଲା। ସେଇ ଗୋଟିଏ ଲ୍ୟାମ୍ପରେ ଆମେ ଚାରିପଟେ ବସି ଭାଇ ଭଉଣୀ ସମସ୍ତେ ବସି ପଢ଼ୁଥିଲୁ। କେବେ କେବେ ପଡ଼ିଶା ଘରୁ ତାଙ୍କ ପୁଅ ଝିଅ ବି ଆସି ଆମ ସହିତ ପାଠ ପଢ଼ୁଥିଲେ। ଗୋଟିଏ ଲ୍ୟାମ୍ପ, ଅଳ୍ପ ଆଲୋକ, ତା ଚାରିପଟେ ଆମେ ସମସ୍ତେ। ପାଠ ପଢ଼ିବାକୁ ଏଇ ଗୋଟିଏ ମାତ୍ର ରାସ୍ତା, ଆଉ କିଛି ସୁବିଧା ନଥିଲା। ସେତିକିରେ ବି କିଏ କେତେ ଜାଗାରେ ବଡ଼ ବଡ଼ ଚାକିରି କରି ବଡ଼ ମଣିଷ ହୋଇଛନ୍ତି।